ଆମେ ଅଲ୍ ଓଡ଼ିଶା ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ପରିବାର ଆମେ ସମସ୍ତେ ଏଠି 30 ଜିଲ୍ଲାର ସଭାପତି ସମ୍ପାଦକ ମହୋଦୟ ଏକାଠି ହୋଇଛୁ। ବିଗତ ଦିନରେ ଆମେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମର ସମିତି ସଭ୍ୟ ସଭ୍ୟାଙ୍କର ଯେଉଁ ସମସ୍ୟା ଅଛି ସେ ବିଷୟରେ ମଧ୍ୟ ମେମୋରାଣ୍ଡ ଦେଇଥିଲୁ, କିନ୍ତୁ ତାହାର କିଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଲା ନାହିଁ। ଆମେ ପଞ୍ଚାୟତ ସ୍ତରରେ ନିର୍ବାଚିତ ହେଲାବେଳେ ସରପଞ୍ଚଟି ଯେତିକି ଭୋଟରେ ନିର୍ବାଚିତ ହେଉଛି ପଞ୍ଚାୟତରେ, ଆମେ ମଧ୍ୟ ସେତିକି ଭୋଟରେ ନିର୍ବାଚିତ ହେଉଛୁ। କିନ୍ତୁ ନିର୍ବାଚିତ ହୋଇଗଲା ପରେ କେବଳ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷାଙ୍କର ନିର୍ବାଚନ ପର୍ଯ୍ୟନ୍ତ ଆମର କିଛି ଭୂମିକା ରହୁଛି। ତାପରେ ଆମକୁ କୌଣସି ପ୍ରକାର କ୍ଷମତାରେ, ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ କୌଣସି କ୍ଷମତା ନାହିଁ। ଆମେ କୌଣସି କେବଳ ସମିତି ମିଟିଂ ଦିନ ଆସୁଛୁ, ଆମର ଯେଉଁ ଅନ୍ୟନ୍ୟାମଟା ବା 200 ଟଙ୍କା ନା 300 ଟଙ୍କା ସେତିକି ଛଡ଼ା ଆମ ପାଖରେ ଆଉ କିଛି କ୍ଷମତା ନାହିଁ। ଆମକୁ ଯଦି ଜଣେ, ଆମେ ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ ତୁମ ପାଇଁ ଇନ୍ଦିରା ଆବାସ କରାଇବୁ, କୌଣସି ଭତ୍ତା କରାଇବୁ, କୌଣସି ପ୍ରକାର କ୍ଷମତାରେ ଆମକୁ ସେଥିରେ ଆମେ କରିପାରୁନାହୁଁ। ତେଣୁ ଆମ କ୍ଷମତା ବିଷୟରେ ଆମେ ଯେହେତୁ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ଏଠି ତ ବ୍ୟବସ୍ଥାପକ ପରିଚାଳକ ଏବଂ ଜୁଡ଼ିସିଆଲ ଏବଂ ଆପଣଙ୍କ ମାନେ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣଙ୍କ ଜରିଆରେ ଯଦି ଆମେ ଏ ସମିତି ସଭ୍ୟର କିଛି ସମସ୍ୟାର ସମାଧାନ ହେବ, ଆମେ ଆଶା ଆଉ ବିଶ୍ୱାସ କରି ଆଜି ଏ ପ୍ରେସ୍ କନଫରେନ୍ସରେ ଆପଣଙ୍କୁ ଆମର ବାର୍ତ୍ତା ଦେଉଛୁ। ଆମେ 12 ଦଫା ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗୋଟିଏ ଦେଇଛୁ ଦଫା, ଯେ ଆମକୁ ବର୍ତ୍ତମାନ ଏ ସମିତି ସଭ୍ୟକୁ ସରପଞ୍ଚ ଭଳି ସମ୍ପୂର୍ଣ୍ଣ କ୍ଷମତା ଦିଆଯାଉ। ଯଦି ନ ଦିଆଯାଉଛି ତାହେଲେ ଆମକୁ ଏଇ ସମିତି ସଭ୍ୟ ସଭ୍ୟା ପୋଷ୍ଟଟି ଆବୋଲିସ୍ କରିଦିଆଯାଉ। ଆମର ନିବେଦନ ଏଇଆ ଏବଂ 12 ଦଫା ଦାବିରେ ଆପଣମାନେ ସବୁ ଜାଣିପାରିବେ। ମୁଁ ଆପଣଙ୍କର ସମୟ ବିଶେଷ ନଷ୍ଟ କରିବି ନାହିଁ ଗୋଟି ଗୋଟିକି କହିବା ପାଇଁ, ତେଣୁ ସମସ୍ତଙ୍କୁ ଆପଣଙ୍କର ଏ ପ୍ରେସ୍ ନୋଟ୍ଟି ଦେଉଛି। ଆପଣଙ୍କ ମାଧ୍ୟମରେ ଆପଣ ଯେହେତୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆମ ଓଡ଼ିଶାର ଆମେ ସମସ୍ତ ସମିତି ସଭ୍ୟ 7696 ଜଣ ବସି ନିଷ୍ପତ୍ତି ନେଇଛୁ, ଆପଣଙ୍କ ଜରିଆରେ କିଛି ହେବ। କାରଣ ଯେହେତୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଦେଇଥିଲୁ, ସମସ୍ତଙ୍କୁ ଦେଇଛୁ, କିଛି ହେଇନାହିଁ। ଶେଷରେ ଆଶା ବିଶ୍ୱାସ ରଖିଛୁ ନିଶ୍ଚୟ ପଞ୍ଚାୟତରେ ଲାଭ ହେବ। ପଞ୍ଚାୟତର ଲୋକମାନଙ୍କୁ ଆମେ ଯେଉଁ ପ୍ରତିଶ୍ରୁତି ଦେଇକି ଜଣେ ଆପଣଙ୍କୁ ମଧ୍ୟ ଯେଉଁ ଭାଇ ପଚାରୁଥିଲେ ପ୍ରଶ୍ନ, କାଲି ଜୈନିକ ଜଣେ ବଡ଼ ନେତୃତ୍ୱ ସ୍ଥାନୀୟ ଲୋକଙ୍କ ପାଖକୁ ଯାଇଥିଲୁ, ସେ କହିଥିଲେ କାହିଁକି ତୁମେ ସମିତି ସଭ୍ୟରେ ଛିଡ଼ା ହେଉଥିଲ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ତ କିଛି ନାହିଁ। ଆମେ କହିଲୁ ଆଜ୍ଞା ଛିଡ଼ା ହେଇଛୁ ଏଇଥିପାଇଁ ଯେ ଯଦି ନାହିଁ ତାହାକୁ କିଭଳି ଭାବରେ କରାଯାଇପାରିବ ଆମର କ୍ଷମତା, ଆମେ ସେଥିପାଇଁ ଛିଡ଼ା ହେଇଛୁ। ଏଇ ମେମୋରାଣ୍ଡ ଏବଂ ଏଇ ଦାବି ନେଇକି ଆମେ ବର୍ତ୍ତମାନ ସରକାରଙ୍କ ପାଖେ ଦାବି ରଖୁଛୁ। ଏହା ହେଉଛି ଆମର ଲକ୍ଷ୍ୟ। ଯେଉଁ କଥା ଭାଇ କହିଲେ ଯେ କ'ଣ ସୁବିଧା ହେବ, ସରପଞ୍ଚଟିଏ ଲୋକଙ୍କର ସୁବିଧା ପାଇଁ ରାତି ଅଧରେ କାହାର ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ଗୋଟେ ସମିତି ସଭ୍ୟ ହିସାବରେ ଆମେ ଯଦି କୌଣସି CDM କି ଡାକ୍ତର ପାଖକୁ ଫୋନ୍ କଲାବେଳକୁ ନାଇଁ ଠିକ୍ ଅଛି ଆପଣ ସେ ସରପଞ୍ଚକୁ କୁହନ୍ତୁ, ସେ ସରପଞ୍ଚ ବି ସେତିକି ଭୋଟରେ ନିର୍ବାଚିତ, ମୁଁ ବି ସେତିକି ଭୋଟରେ ନିର୍ବାଚିତ, ମୋ ସମିତି ସଭ୍ୟ ହିସାବରେ ମୁଁ କ'ଣ ଆପଣଙ୍କୁ ଯୋଗାଯୋଗ କରି ଆପଣ ତାକୁ ସେବା ଯୋଗାଇ ପାରିବିନି। ବହୁତ ସ୍ତର ଅଛି, ଗୋଟେ ଇନ୍ଦିରା ଆବାସ ପାଇଁ, ଗୋଟେ ଭତ୍ତା ପାଇଁ ଲୋକଟିଏ ଦୌଡ଼ୁଛି, ଗୋଟିଏ ଡେଥ୍ ସାର୍ଟିଫିକେଟ୍ ପାଇଁ ତା ସ୍ୱାମୀ ମରିଗଲା ପରେ ମଧ୍ୟ ସେ ଦୌଡ଼ି ଦୌଡ଼ି ମାନେ ମେଡ଼ିକାଲ ଅଫିସର ପାଖକୁ 15 ଥର 20 ଥର ଦୌଡ଼ିବାକୁ ପଡ଼ୁଛି। ତେଣୁ ସେ ସମସ୍ୟା ଭିତରେ ଆମକୁ ଏଭଳି କ୍ଷମତା ଦେବୁ, ଆମର ଗୋଟେ ପରିଚୟ ସୃଷ୍ଟି ହେଉ। ପଞ୍ଚାୟତ ଅଫିସରେ ସରପଞ୍ଚର ଯେମିତି ଗୋଟିଏ ଚାମ୍ବର କରି ବସିଛି ଲୋକଙ୍କ ଗ୍ରିଭାନ୍ ଶୁଣିବା ପାଇଁ, ଆମେ ଆମକୁ ଯେଉଁ ଲୋକ ସେତିକି ଲୋକଙ୍କଠୁ ଆମେ ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେଇଛୁ, ଆମେ ତା ପାଇଁ ଗ୍ରିଭାନ୍ ଶୁଣିବା ପାଇଁ ଆମେ କେଉଁଠି ସେ ଅଛି ଆମକୁ ଖୋଜୁଛି। ଆମ ଘର ଦେଲେ ଦେଖିବ, ନହେଲେ ସମିତି ଆଇଲେ କାହାକୁ ପାଇବ, ସେ କେଉଁଠି ଖୋଜିବ ଲୋକଟିଏ। କିନ୍ତୁ ପଞ୍ଚାୟତ ସ୍ତରରେ ଯେହେତୁ ସରପଞ୍ଚ ପାଇଁ ଯେମିତି କ୍ଷମତା ଅଛି, ସମ୍ପୂର୍ଣ୍ଣ କ୍ଷମତା ସମିତି ସଭ୍ୟକୁ ଦିଆଯାଉ, ସବୁଥିରେ କାଉଣ୍ଟର ସିଗ୍ନେଚର ରଖାଯାଉ, ଯେଉଁ NRGS କାମ ହେଉଛି ସେଥିରେ ମଧ୍ୟ ପ୍ରସ୍ତାବ ପ୍ରୋଜେକ୍ଟ ନେଲାବେଳକୁ ଆମର ମତାମତ ନିଆଯାଉ। ଏଭଳି ଭାବରେ ହେଉଛି ଯେ ପଞ୍ଚାୟତରେ ସରପଞ୍ଚ ମହୋଦୟମାନେ ମିଟିଂ ଡାକୁଛନ୍ତି, ସମିତି ସଭ୍ୟଙ୍କର କିଛି ଭୂମିକା ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉ ଦେଖାଯାଉ ଆଜ୍ଞା। ସାର୍ ଆଉ ଗୋଟେ କଥା, ଯେଉଁ ଆପଣ ଯେଉଁ ଆହ୍ୱାନ ଦେଇଛନ୍ତି ସମିତି ସଭ୍ୟମାନେ ସାମିଲ ହେବା ପାଇଁ, କେଉଁଦିନ ଗୋଟେ ବିଧାୟକମାନଙ୍କର ଏଥିରେ ଗୋଟେ ଭୂମିକା ରହିବ, ସେ କେମିତି ତାଙ୍କୁ ବିପକ୍ଷରେ ଯାଇକି ଆପଣଙ୍କର ଆହ୍ୱାନ ସାମିଲ ହେବେ? ନାଇଁ ଆମେ ତ ବିପକ୍ଷ କାହାର କରୁନୁ, ଆମେ ଆମେ ଦାବି କରୁଛୁ ଯେ ଆମକୁ ଆମ ହକ୍, ଆମେ ଯେହେତୁ ପଞ୍ଚାୟତ ସ୍ତରରେ ଜିତିକି ଅଛୁ, ବିଧାୟକମାନେ ତାଙ୍କର ଜିତିଛନ୍ତି, ତାଙ୍କର MLA ଆଡ଼େ ବାଣ୍ଟୁଛନ୍ତି, ସିଏ କରୁଛନ୍ତି, ଆମେ ତ ତାଙ୍କୁ ବିରୋଧ କରୁନୁ। ଆମେ ମଧ୍ୟ ଯେଉଁ ଅଧ୍ୟକ୍ଷ ଉପାଧ୍ୟକ୍ଷ ହେଇଛନ୍ତି ତାଙ୍କୁ ମଧ୍ୟ ବିରୋଧ କରୁନୁ। ଆମେ ସମିତି ସଭ୍ୟ ହିସାବରେ ଆମ ହକ୍କୁ ଆମେ ଜାହିର କରୁଛୁ ଯେ ଆମକୁ ଆମ ହକ୍ଟା ଆମକୁ ଦିଆଯାଉ, ଏଥିରେ ଅସୁବିଧା କ'ଣ? କାହାର ଆମେ କାହିଁ ଶତ୍ରୁତା ଆଗରୁ କୌଣସି ବିଧାୟକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆମେ ସମିତି ସଭ୍ୟ, ଆମେ ଏଇ ଧରନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆମେ 2 ବ୍ଲକ୍ ଅଛି, ଟାଙ୍ଗୀ ବ୍ଲକ୍ରେ 26, ଖୋର୍ଦ୍ଧା ବ୍ଲକ୍ରେ 22, ସବୁ ପଞ୍ଚାୟତର ସମିତି ସଭ୍ୟ ସଭ୍ୟମାନେ ଆମେ ମଧ୍ୟ ବିଧାୟକଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ। ଆମେ ଆପଣ ମଧ୍ୟ ଏହାକୁ ବିଧାନସଭାରେ ଆମ ପାଇଁ ପ୍ରଶ୍ନ ଉଠାନ୍ତୁ, ସେ କହିଛନ୍ତି ହଁ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାପରେ କ'ଣ ହେଲା ଆମେ ବିଧାନସଭାରେ ଆସିବେନି ଯଦି ଗଭର୍ଣ୍ଣମେଣ୍ଟ, ସେଠି ଆମେ ବିଧାନସଭାରେ ପ୍ରଶ୍ନ ଉଠାଇବା ପାଇଁ ମାନ୍ୟବର ବିଧାୟକ ପାଖେ ନିବେଦନ ରଖିବୁ। ଏବଂ ଆପଣମାନଙ୍କୁ ଏଇ ପ୍ରେସ୍ ନୋଟ୍ ଜରିଆରେ ଆପଣମାନେ ହିଁ ଆମର ଯେଉଁ ଦାବି ଅଛି ଏହା ଉପରେ ଆପଣଙ୍କ ଉପରେ ଭରସା କରି ଆମେ ମାନେ ଶେଷ ଇଚ୍ଛା ହେଉଛି ଆମର ଯେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହିସାବରେ ଆପଣ ମିଡ଼ିଆ ଭାଇମାନେ ଆମକୁ ହିଁ ଆମକୁ ପ୍ରକୃତ ନ୍ୟାୟ ଦେବେ ବୋଲି ଆମେ ଆଶା ବିଶ୍ୱାସ କରିଛୁ। ଆପଣ ଏଥିରେ ନିଶ୍ଚୟ ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ଆଶା ରଖି ଏତିକି କହୁଛି।